ନୋଟିସ୍। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାରମ୍ଭିକ ଭାବେ ଆଉ ହୋମ୍ କ୍ୱାରେଣ୍ଟାଇନ୍ କରାଯାଇ ନାହିଁ। କିନ୍ତୁ ହୋମ୍ କ୍ୱାରେଣ୍ଟାଇନରେ ଥିବା କିଛି ବ୍ୟକ୍ତି ସଙ୍ଗରୋଧ ନିୟମ ଭାଙ୍ଗୁଥିବାର ଦୃଷ୍ଟାନ୍ତ ନଜରକୁ ଆସିଅଛି। ଏହା ଆଇନତଃ ଦଣ୍ଡନୀୟ ଅଟେ। ଏହି କଟକଣା ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ପରିବାର ମୁଖ୍ୟ ମଧ୍ୟ ଦାୟୀ ରହିବେ। ସଙ୍ଗରୋଧ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ସରକାରୀ ସଙ୍ଗରୋଧ କେନ୍ଦ୍ରକୁ ନିଆଯିବ। ତା ଛଡ଼ା ବ୍ରଜରାଜନଗର ଓପିଏମ୍ କଲୋନୀ ମାମଲା ଭଳି ସମ୍ପୃକ୍ତ ବ୍ୟକ୍ତି ଓ ପରିବାରଙ୍କ ବିରୁଦ୍ଧରେ ମକଦ୍ଦମା କରିବା ସହ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀ ଅତ୍ୟନ୍ତ ଉଗ୍ର ରୂପ ଧାରଣ କରୁଛି। ସାମାନ୍ୟ ଅବହେଳା ପାଇଁ କୌଣସି ବ୍ୟକ୍ତି କରୋନା ଭୂତାଣୁରେ ସଂକ୍ରମିତ ହୋଇପାରନ୍ତି। ବ୍ୟାପକ ସଚେତନତା ଓ କେତେଗୋଟି କଟକଣାକୁ ନିଷ୍ଠାର ସହ ପାଳନ କରି ଏହି ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ଆପଣଙ୍କ ନିକଟରେ ମଧ୍ୟ ଲକ୍ଷଣ ନଥାଇ ବି କରୋନା ସଂକ୍ରମିତ ବ୍ୟକ୍ତି ଥାଇପାରନ୍ତି। ଏଣୁ ଯେକୌଣସି ସ୍ଥାନରେ ଜଣେ ଅନ୍ୟ ଜଣକ ଠାରୁ ଅତି କମ୍ରେ 2 ମିଟର ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ନିଶ୍ଚୟ ପିନ୍ଧନ୍ତୁ। ନିହାତି ଆବଶ୍ୟକ ନହେଲେ ବାହାରେ କୌଣସି ବସ୍ତୁକୁ ଛୁଅନ୍ତୁ ନାହିଁ। ହାତ ବାରମ୍ବାର ଧୁଅନ୍ତୁ। 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି, 10 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଓ ମଧୁମେହ, ଉଚ୍ଚ ରକ୍ତଚାପ ଆଦି ଜଟିଳ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଗଣଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ଏମାନେ ସହଜରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ଏଣୁ ପରିବାରର ସଦସ୍ୟଗଣ ଏମାନଙ୍କ ପ୍ରତି ବିଶେଷ ଯତ୍ନବାନ ହେବା ସଙ୍ଗେ ସଙ୍ଗେ ସତର୍କତା ଅବଲମ୍ବନ କରନ୍ତୁ। ଦୋକାନୀ ଓ ବ୍ୟବସାୟୀ ବନ୍ଧୁମାନେ ମାସ୍କ ପିନ୍ଧିଥିବା ଓ ସାମାଜିକ ଦୂରତା ପାଳନ କରୁଥିବା ଗ୍ରାହକମାନଙ୍କୁ ହିଁ ସାମଗ୍ରୀ ବିକ୍ରୟ କରନ୍ତୁ। ଅତି ବେଶୀରେ 20 ଜଣ ବ୍ୟକ୍ତିଙ୍କ ସୀମିତ ସମାବେଶରେ ବିବାହ, ବ୍ରତ ଆଦି ସାମାଜିକ ଓ ଧାର୍ମିକ ଉତ୍ସବ ଆୟୋଜନ କରନ୍ତୁ। ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଆଇନତଃ ଦଣ୍ଡନୀୟ ଅପରାଧ। ଯୁବକ ବନ୍ଧୁମାନେ ଅଯଥାରେ ବାହାରକୁ ଯାଇ ପରିବାର ଭିତରେ ଥିବା ଅଣସଂକ୍ରମିତ ବୟସ୍କ ବ୍ୟକ୍ତି, ଶିଶୁ, ଗର୍ଭବତୀ ମହିଳା ଆଦିଙ୍କ ପାଇଁ କରୋନା ସଂକ୍ରମଣ ସମ୍ଭାବନାର କାରଣ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ କରୋନା ରୋଗର ପ୍ରତିଷେଧକ ଟୀକା ଉପଲବ୍ଧ ହୋଇନାହିଁ, ସେ ପର୍ଯ୍ୟନ୍ତ ସତର୍କତା ହିଁ ସୁରକ୍ଷା କବଚ। ଆସନ୍ତୁ ସମସ୍ତେ ମିଳିମିଶି କରୋନା ରୋଗକୁ ନିୟନ୍ତ୍ରଣ କରିବା, ନିଜେ ସୁସ୍ଥ ରହିବା ଓ ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହଯୋଗ କରିବା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସକ୍ରିୟ ସହଯୋଗ କାମନା କରେ। ଧନ୍ୟବାଦ।